हाँ ସାର୍ ଗୁଡ୍ ମର୍ଣ୍ଣିଂ। ଆଉ କ'ଣ ବସ୍ ଷ୍ଟପ୍ କଥା କହିବି, କାଲି ଟୋକା ଗାଡ଼ିଟା ନେଇକି ଯାଇଥିଲା। ଆଉ ଖେଳିବା ପାଇଁ କ'ଣ ଖେଳିକି ଆଇଲା ବେଳକୁ ଗାଡ଼ି ଦେଖିଲା ବେଳକୁ ପଙ୍କଚର। ଆଉ କ'ଣ କରିବି, ରାତିରେ ଦେଖିବାକୁ ପାଇଲି। ଆଉ ସକାଳକୁ ତ ଦୋକାନ ବଜାର କିଛି ଖୋଲା ହେଇନଥିଲା। ଆଉ ସେଇଥିପାଇଁ ଆଜି ବସ୍ରେ ଯାଉଛି ଆଉ। ବସ୍ ବି ଗୋଟେ ଯେ ବସ୍ ଏତେବେଳେ ଯାଏଁ ମୁଁ 2 ଘଣ୍ଟା ହେଲାଣି ବସିଲିଣି ବସ୍ ଷ୍ଟପ୍ରେ, ଗୋଟେ ବସ୍ ବି ନାହିଁ। ହଉ ହଉ ଛାଡ଼ନ୍ତୁ ସେ କଥା। ଆଉ ଏବେ ତ ଗାଡ଼ି ଆସିବା ଟାଇମ୍ ହେଇଗଲାଣି, ଆପଣ ଅପେକ୍ଷା କରନ୍ତୁ। ଏଇ ଆସିଯିବ ଜଷ୍ଟ ବସ୍ ଆସିବ, ମୁଁ ତ ସ୍କୁଲକୁ ଯିବି। ଆଉ ଆପଣ ପଳେଇବେ ଅଫିସ୍ ଆପଣଙ୍କର ଆଉ। ହଁ ସାର୍ ପଳେଇବି। ଆଉ ଅଫିସ୍ ଟାଇମ୍ ହେଇଗଲାଣି, ଅଧଘଣ୍ଟେ ଲେଟ୍ ହେଇସାରିଲିଣି ମୁଁ ଅଲରେଡ଼ି। ଆଉ କ'ଣ କରିବା କହୁନାହାନ୍ତି। ବସ୍ ସିଚୁଏସନ୍ ଆଜିକାଲି ଭାରି ହଇରାଣ କଲାଣି ବସ୍, ଭାରି ତକଲିଫ ହେଉଛି। ହଁ ବା ଆଜ୍ଞା, ବସ୍ କଥା କାହିଁ କହୁଛନ୍ତି। ବସ୍ ଟିକେ ନାକୁ ଏବେ ଏଇ ଯେଉଁ ଲକଡାଉନ୍ ଫକଡାଉନ୍ ଚାଲିଛି, ଭାରି ହଇରାଣ ହେଲାଣି ମଣିଷ ବସ୍ ପାଇଁ। ଆଉ କ'ଣ କରିବା, ବସ୍ ଅଫିସ୍ ତ ଯିବାକୁ ପଡ଼ିବ। ଆଉ କ'ଣ କରିବା। ଆଉ ସାର୍, ମୋ ପୁଅ ଚଙ୍ଗୁ କେମିତି କ'ଣ ପାଠ ପଢ଼ାପଢ଼ି କରୁଛି? ଭଲ ପଢ଼ାପଢ଼ି କରୁଛି ନା ନାହିଁ? ମୁଁ ବି ଏମିତି ଆଉ ନଜର ଦେଇପାରୁନି, ଅଫିସ୍ କାମରେ ଏତେ ବ୍ୟସ୍ତ ରହୁଛି ଯେ ମୁଁ ଆଉ ଛୁଆଟାର ପାଠପଢ଼ାଟାକୁ ନଜର ଦେଇପାରୁନି। କ'ଣ କେମିତି ପାଠ ପଢ଼ୁଛି ଟିକେ କହିଲେ? କାହିଁ କହୁଛନ୍ତି ସେ ଟୋକା କଥା? ଏଟା ମହାବାଳୁଙ୍ଗାଟା। ପାଠ ପଢ଼ା ପକ୍ଷର ବରୁଣେଇ ପାହାଡ଼ ହେଇଗଲାଣି ତାର, ଜମା ପାଠ ନାହିଁ। ଖାଲି ସାଙ୍ଗସାଥି ବସିକି ଖାଲି ଗୁଲି ଖଟି କରୁଛି। ପାଠ କ୍ଲାସ୍ ବି ଆସୁନି ସେ କ୍ଲାସ୍କୁ। ଆଉ କ'ଣ କରିବି ତାକୁ କହୁନାହାନ୍ତି। ଆଉ ବେଳେ ଇଚ୍ଛା ପଇଲେ ଆସୁଛି କ୍ଲାସ୍କୁ, ନହେଲେ ନାହିଁ କୁଆଡ଼େ ଲୁଚିକି ସେ ପଛପଟେ ବସିକି ସାଙ୍ଗସାଥିଙ୍କ ସହିତ ଚଲେଇଛି ତାର। ଆରେ ଏମିତି କଥା? ମୁଁ କହୁଛି ମୋ ଛୁଆଟା ପାଠ ଭଲ ପଢ଼ୁଛି, ଆଉ କଲେଜ ଗଲାଣି, କଲେଜରେ ଭଲ ପାଠ ପଢ଼ୁଥିବ। ଆଉ ଏଇଟା ଏଡ଼େ ବାଳୁଙ୍ଗାଟା। ହାଁ, ଆ ତେରିକା, ମୁଁ ଭାବୁଛି ଏଇଟା ଏଡ଼େ ଇଏଟା। ମଧୁବାବୁ, ଆପଣ ଛୁଆକୁ ଏବେଠୁ ଟିକେ ଜଗନ୍ତୁ। ପିଲା କଲେଜ ଗଲେ ଟିକେ ନାକୁ ଦୁଷ୍ଟାମି କରନ୍ତି, ତାଙ୍କୁ ଏବେଠୁ ଟିକେ କଣ୍ଟ୍ରୋଲରେ ରଖିଲେ ଛୁଆଙ୍କ ଭବିଷ୍ୟତ ଉଜ୍ଜ୍ୱଳ ରହିବ। ଆଉ ଛୁଆ ଯଦି ପାଠଶାଠ ନ ପଢ଼ିବେ ଆଉ ମଣିଷ କେମିତି ହେବେ? ପିଲା ସେଠି ଭଲ ପାଠ ପଢ଼େ, ମୁଁ ଜାଣିଛି ତା ନଲେଜ୍ ଭଲ ଅଛି। ହେଲେ ଏଇ ସାଙ୍ଗସାଥିରେ ପଢ଼ିକି ଟିକେ ନାକୁ ବାଳୁଙ୍ଗାମି କରୁଛି। ତାକୁ ଟିକେ ଘରଟେ ତାଗିଦ କରନ୍ତୁ, ଟିକେ ଜଗା ରଖା କରନ୍ତୁ। ଆଉ ଛୁଆଟି ଭଲ ପାଠ ପଢ଼ୁଥିଲା ଆଗରୁ, ମୁଁ ତା ମାଟ୍ରିକ କ୍ୟାରିୟର 70% ମାର୍କ ରଖିକି 80% ମାର୍କ ରଖି ସେ ପାସ୍ ଆଉଟ୍। ଏଇ କଲେଜ ଆସିଲା ପରେ ଟିକେ ନାକୁ ଫ୍ରି ମିଳିଯାଆନ୍ତି ଛୁଆଙ୍କୁ ନା, ସେ ତେଣୁକରି ଟିକେ ମସ୍ତି ଟିକେ କରନ୍ତି। ତାଙ୍କୁ ଏଇ ଟାଇମ୍ରେ ଟିକେ ଜଗିବା କଥା। ଆପଣ ଟିକେ ଜଗନ୍ତୁ। ଠିକ୍ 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 କଥା କହିଛନ୍ତି ଆପଣ। ଏବେଠୁ ମୁଁ ତାକୁ ଜଗିବା ଆରମ୍ଭ କରିବି। ମୁଁ ଭାବିଥିଲି, ମୁଁ ତ ବ୍ୟାଙ୍କରେ ଚାକିରି କରିଛି, ମୋ ଛୁଆଟି ମୋଠୁ ଭଲ ଚାକିରି କରିବ, ମୋ ନାଁ ରଖିବ। ଆଉ ଏ ଶଳାଟା ଖାଲି ଯାଇକି ବାଳୁଙ୍ଗାମି କରୁଛି। ଆଉ ଏଇଟା ଏମିତି ଘରକୁ ଆସିଲା ବେଳକୁ ପୁରା ଶାନ୍ତ ସରଳ, କିଛି ଜାଣିନି। କ'ଣ କରିବ କହୁନାହାନ୍ତି। ହଉ, ଏଥରଠୁ ତାକୁ ପୁରା ଟାର୍ଗେଟ୍ କରିକି ଜଗି ରଖିକି ରଖିବାକୁ ପଡ଼ିବ। ନ ରଖିଲେ ଏଟା ପୁରା ବାଳୁଙ୍ଗା ହେଇଯିବ। ଆଉ ମୋ ନାଁ ପକେଇବ ୟା ପରେ, ଆଉ ରାସ୍ତାରେ ଘାଟରେ ଗଡ଼ିବ ମୋ ନାଁ। ଆଉ ମଧୁବାବୁ, ଆଉ ସେ ଟୋକା ଆମର, ସେ ଚଙ୍ଗୁ ମଙ୍ଗୁ 2 ଜଣ ଯାକ ସାଙ୍ଗ ହେଇକି ବୁଢ଼ା ମାନେ କଲେଜରେ ଗୁଲି ଖଟି ବୁଲାବୁଲି ମସ୍ତି ପ୍ରବଳ ଚଲେଇଛନ୍ତି। ସେ ଟୋକାଟା ସାଙ୍ଗରେ ଟୋକା ପଡ଼ିକି ପୁରା ନଷ୍ଟ ହେଇଗଲାଣି। ଆରେ ସେ ମଙ୍ଗୁଟା ହେଉଛି ପରା ଆମର, ସେ କ'ଣ, ସେ ତା ବାପାଙ୍କ ନାଁଟା, କ'ଣ ତା ବାପାଙ୍କ ନାଁଟା, ମୋ ବାପାଙ୍କ ସହିତ ଭଲ ସମ୍ପର୍କ ତା ବାପାଙ୍କ ସହିତ। କ'ଣ ତାଙ୍କ ନାଁଟା? ଶମ୍ଭୁ ପରା। ହଁ, ଶମ୍ଭୁ ବାବୁଙ୍କ ସହିତ କଥା ହେଲେ ହେବ। ତା ପୁଅଟି ବି ଭଲ ପାଠ ପଢ଼େ। ଇଏ 2 ଜଣ ଯାକ ସ୍କୁଲରୁ ସବୁବେଳେ ସାଙ୍ଗ ଏକାଠି ସବୁ। ହେଲେ କ'ଣ ଏମିତି ଦୁଇଟା ଯାକ ବାଳୁଙ୍ଗାମି କରୁଛନ୍ତି? ହଉ, ତା ବାପାଙ୍କ ସହିତ ମୁଁ କଥା ହୁଏ। ହଁ ସାର୍, ଟିକେ କଥାବାର୍ତ୍ତା ହୁଅନ୍ତୁ। ସେ ଛୁଆ ଗୁଡ଼ାକ ଟିକେ କେମିତି ବାଗେଇକି ପାଠଶାଠ ଟିକେ ପଢ଼ନ୍ତୁ। ନା ବାଳୁଙ୍ଗାମି କଲେ ତ ଭବିଷ୍ୟତ ନଷ୍ଟ ହେଇଯିବ। କେମିତି କ'ଣ ଟିକେ ଜଗା ରଖା କରିଦେଲେ ଏବେଠୁ ସେ ଛୁଆ ଗୁଡ଼ା ରାସ୍ତା ଉପରକୁ ପଳେଇ ଆସିବେ। ଆଉ ଅବାଟକୁ ନ ଯାଇକି ଠିକ୍ ରାସ୍ତାରେ ଆସିବେ। ଆଉ କ'ଣ କରିବା। ହଉ ସାର୍, ଏଇ ତ ବସ୍ ଆସିଲାଣି, ଆଉ ବସ୍ରେ ବସନ୍ତୁ, ଯିବା ଅଫିସ୍କି ପଳେଇବା। ଅଫିସ୍କି ଯାଇକି ମୁଁ ପୁଣି ଦୁନିଆ କାମ, ଅଧଘଣ୍ଟେ ଘଣ୍ଟାଏ ଲେଟ୍ ହେଇଗଲାଣି, ବସ୍ ଆସିଲାଣି। ଆସନ୍ତୁ ଆସନ୍ତୁ, ଯିବା।